ପିଲାମାନେ ଆଜି ଆମେ ଅନୁସ୍ୱାର ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ଅନୁସାର ଗଂ, ଖରେ ଅନୁସାର ଖଂ, ଗରେ ଅନୁସାର ଗଂ, ଘରେ ଅନୁସାର ଘଂ, ଚରେ ଅନୁସାର ଚଂ, ଛରେ ଅନୁସାର ଛଂ, ଜରେ ଅନୁସାର ଜଂ, ଝରେ ଅନୁସାର ଝଂ, ଟରେ ଅନୁସାର ଟଂ, ଠରେ ଅନୁସାର ଠଂ, ଡରେ ଅନୁସାର ଡଂ, ଢରେ ଅନୁସାର ଢଂ, ଣରେ ଅନୁସାର ଳଂ, ତରେ ଅନୁସାର ତଂ, ଥରେ ଅନୁସାର ଥଂ, ଦରେ ଅନୁସାର ଦଂ, ଧରେ ଅନୁସାର ଧଂ, ନରେ ଅନୁସାର ନଂ, ପରେ ଅନୁସାର ପଂ, ଫରେ ଅନୁସାର ଫଂ, ବରେ ଅନୁସାର ବଂ, ଭରେ ଅନୁସାର ଭଂ, ମରେ ଅନୁସାର ମଂ, ଅନ୍ତସ୍ତଜରେ ଅନୁସାର ଜଂ, ରରେ ଅନୁସାର ରଂ, ଳରେ ଅନୁସାର ଳଂ, ବରେ ଅନୁସାର ବଂ, ତାଲବେଶରେ ଅନୁସାର ସଂ, ମୂର୍ଦ୍ଧନ୍ୟସ୍ୱରେ ଅନୁସାର ସଂ, ଦନ୍ତ୍ୟସ୍ୱରେ ଅନୁସାର ସଂ, ହରେ ଅନୁସାର ହଂ, କ୍ଷରେ ଅନୁସାର କ୍ଷଂ, ୟରେ ଅନୁସାର ୟଂ, ଲରେ ଅନୁସାର ଲଂ, କରେ ଅନୁସାର କଂ, ଦନ୍ତେଶ କଂସ, ବରେ ଅନୁସାର ବଂ, ତାଲବେଶ ବଂଶ, ହରେ ଅନୁସାର ହଂ, ଦନ୍ତେଶ ହଂସ, ଅରେ ଅନୁସାର ଅଂ, ତାଲବେଶରେ ହର୍ଷ ଉଷୁ ଅଂସୁ, ବରେ ଅନୁସାର ବଂ, ତାଲବେଶରେ ଦୀର୍ଘ ଇସି ବଂଶୀ, ଅରେ ଅନୁସାର ଅଂ, ତାଲବେଶ ଅଂଶ, ମରେ ଆକାରେ ମା, ତହରେ ଅନୁସାର ମାଂ, ଦନ୍ତେଶ ମାଂସ, ହରେ ହର୍ଷେଇ ହି ଅନୁସାର ହିଂ, ଦନ୍ତେଶ୍ୱର ଆକାର ସା ହିଂସା, କରେ ଅନୁସାର କଂ, ଦନ୍ତେଶ୍ୱର ଆକାର ସା କଂସା, ଦନ୍ତେଶ୍ୱର ଅନୁସାର ସଂ, ଦନ୍ତେଶ୍ୱର ଆକାର ସା ର ସଂସାର, ଦର ଅନୁସାର ଦଂ, ତାଲବେଶ ଦନ୍ତେ ନ ଦଂଶନ, ବରେ ଅନୁସାର ବଂ, ତାଲବେଶ ଜ ବଂଶଜ, ମରେ ଦୀର୍ଘ ଇମି, ମରେ ଆକାରେ ମା, ତହରେ ଅନୁସାର ମାଂ, ଦନ୍ତେଶ୍ୱର ଆକାର ସା ମୀମାଂସା, ଦନ୍ତେଶ୍ୱର ଅନୁସାର ସଂ, ତାଲବେଶ ୟ ସଂଶୟ, କରେ ହର୍ଷୟ କି, ତହରେ ଅନୁସାର କିଂ, ତାଲବେଶ୍ୱର ସୁସୁ କ କିଂସୁ କ, ପରେ ଅନୁସାର ବଂ, ଚ ମ ପଞ୍ଚମ, ଦନ୍ତେଶ୍ୱର ଅନୁସାର ସଂ, ବରେ ଆକାର ବା ଦ ସମ୍ବାଦ, ଦନ୍ତେଶ୍ୱର ଅନୁସାର ସଂ, ଦନ୍ତେଶ ଦ ସଂସଦ, ବଂଶୀ ବାଜେ ମଧୁର, ସଂସାରଟା ଅସାର, ମନରେ ଯଦି ସଂଶୟ ଆସେ ଆହୁରି ଥରେ ବିଚାର।